ହାଇ ଫ୍ରେଣ୍ଡ୍ ସୁକ୍ୟୁରିଟି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୋ ସେବା କେନ୍ଦ୍ରର କମ୍ପ୍ଲିଟ୍ ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ ଦେଖିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ୍ସ, ମୁଁ ଆଗରୁ ଯେଉଁ ଭିଡ଼ିଓ ବନେଇଥିଲି ମୋ ସେବା କେନ୍ଦ୍ର କେମିତି ଲଗ୍ଇନ୍ ରେଜିଷ୍ଟ୍ରେସନ୍ ଅନ୍ଲାଇନ୍ ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆଗରୁ କହି ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାକି ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଅଛି, ଡାଇରେକ୍ଟ ଓପନ୍ କରିକି ଭିଡ଼ିଓ ଦେଖିପାରିବେ। ସେଥିରେ ମୁଁ କହିଛି ରେଜିଷ୍ଟ୍ରେସନ୍ କେମିତି କରିବେ ଏବଂ ଲଗ୍ଇନ୍ କେମିତି କରିବେ। ତାପରେ ଆପଣ ଏହି ଷ୍ଟେପ୍କୁ ଆସିବାକୁ ପଡ଼ିବ ଡ୍ୟାସ୍ବୋର୍ଡ଼ଟିକୁ। ତାପରେ ଏଠି 3 ଲାଇନ୍ ରହିଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ମାଇ ଆକାଉଣ୍ଟରେ, ତାପରେ ଆପଣଙ୍କ ପ୍ରୋଫାଇଲ୍। ଦେଖନ୍ତୁ ଏଭଳି ଭାବରେ ପ୍ରୋଫାଇଲ୍ କମ୍ପ୍ଲିଟ୍ ପ୍ରୋଫାଇଲ୍ରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, ଯାହାକି 17% କମ୍ପ୍ଲିଟ୍ ହୋଇଛି। ଦେଖନ୍ତୁ ଏଠି ମିଡ଼ିଲ୍ ନାମର ଛଣାଯାଇଛି, ଆପଣ ଏମିତି ଚାହିଁଲେ ମିଡ଼ିଲ୍ ନାମ ମଧ୍ୟ ଆପଣଙ୍କର ରହିଛି ତାହେଲେ ଏମିତି ଦେଇଦେବେ। ଏଠି ଆପଣଙ୍କର ନାଁ ମଧ୍ୟ ଚେକ୍ କରିପାରିବେ, ଡେଟ୍ ଅଫ୍ ବାର୍ ଯଦି ଭୁଲ ରହିଥିଲେ ଡେଟ୍ ଅଫ୍ ବାର୍ ସୁଧାରନ୍ତୁ ଏଭଳି ଭାବରେ। ଦେଖନ୍ତୁ ଏଠି କ୍ଲିକ୍ କଲା ମାତ୍ରେ ମସିହା ଆସିଯିବ, ତାପରେ ଏଠି ମସିହାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମନ୍ଥ, ମନ୍ଥରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଡେଟ୍ ଆସିଯିବ। ଏଠି ଆପଣ ଫାଦର୍ ନେମ୍, ମଦର୍ ନେମ୍, OBC, ଆପଣ ଯଦି କାଷ୍ଟ କ'ଣ ରହିଛି ସେଇଟା OBC, SC, ST ଆପଣ ଦେଇପାରିବେ, ମେଲ୍ କିମ୍ବା ଫିମେଲ୍ ଦେବେ। ତାପରେ ସେକ୍ଟର ଆପଣଙ୍କ ପ୍ରାଇଭେଟ୍ ସର୍ଭିସ୍ କିମ୍ବା ଆପଣ ବିଜନେସ୍ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲୋୟମେଣ୍ଟ ଅଛନ୍ତି କିମ୍ବା ଫାର୍ମର ଅଛନ୍ତି ସେଇଟା ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ତଳେ ମଧ୍ୟ ଯେଉଁଟାକି ଆପଣଙ୍କ APOS, ANES ଏମିତି ରହିଛି, ଆପଣଙ୍କୁ ଯେଉଁଟା ରହିଛି ସେଇଟା ସିଲେକ୍ଟ କରିକି ଅପଡ଼େଟ୍ରେ କ୍ଲିକ୍ କଲା ମାତ୍ରେ ଏମିତି ଆସିଯିବ। ଆପଣଙ୍କ ଲ୍ୟାଣ୍ଡ STD କୋଡ଼୍ ମାଗୁଛି ସେଇଟା ନଦେଲେ ମଧ୍ୟ ଚାଲିବ। ମୋବାଇଲ୍ ନମ୍ବର, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର, ଆପଣଙ୍କୁ ଆଉ ଗୋଟେ ଯଦି ଏ ମୋବାଇଲ୍ ଛଣା ଆଉ ଗୋଟେ ମୋବାଇଲ୍ ନମ୍ବର ଘରର ଆପଣଙ୍କର ଦେଇଦେବେ। ତାପରେ ଏଠି ଦେଖନ୍ତୁ ଆପଣଙ୍କୁ ଆଉ ଥରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଫାଦର୍ ଆପଣଙ୍କ ସ୍ପୋଜ୍ କ'ଣ ରହିଛି ସେଇଟା ଦେଇଦେବେ। ତାପରେ ଏଠି ଜିମେଲ୍, ଆପଣଙ୍କ ଅଲ୍ଟରନେଟ୍ ଜିମେଲ୍, ଅନ୍ୟ ଜିମେଲ୍ ଗୋଟେ ଏଠି ଦେଇଦେବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ହାଉସ୍ ପ୍ଲଟ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ ଏଠି, କିମ୍ବା ଆପଣଙ୍କର ଭିଲେଜ୍ ନେମ୍ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ ଏଠି ଆପଣଙ୍କୁ ଖାଲି ସିଟ୍, ଆପଣ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଏଠି ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ହୋଲ୍ଡ ଟ୍ୟାକ୍ସ ନମ୍ବର, ଏଇଟା ଆପଣଙ୍କ ଯଦି ନଥିଲେ ଆପଣଙ୍କୁ ନଦେଲେ ମଧ୍ୟ ଚଳିବ। ତ ଏଠି ମୁଁ ଛାଣିଦେଉଛି। ତଳେ ଦେଖନ୍ତୁ ଭିଲେଜ୍ ନେମ୍, ଭିଲେଜ୍ ନେମ୍ GP ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ତଳେ ଆପଣଙ୍କ ପୋଲିସ୍ ଷ୍ଟେସନ, ଆପଣଙ୍କ ତହସିଲ ଅଫିସ୍, RI ସର୍କିଲ୍, ଆପଣଙ୍କ କେଉଁଟା, ଆପଣଙ୍କୁ ଡିଟେଲ୍ସ ଏଠି ଇନଫର୍ମେସନ୍ ଦେଇକି ଆପଣଙ୍କୁ ନେକ୍ସଟ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ ଏଠି ସେମ୍ ଆଡ୍ରେସ୍ ଥିଲେ ସେମ୍ ଆଡ୍ରେସ୍ରେ କ୍ଲିକ୍ କରିକି ଅପଡ଼େଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ନମ୍ବର, ପାସପୋର୍ଟ ନମ୍ବର ଯଦି ଯାହା ରହିଛି ସେଇଟା ଦେବାକୁ ପଡ଼ିବ ଏବଂ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆଧାର, ଭୋଟର ଆଇଡ଼ି କିମ୍ବା ରେସନ୍ କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, 1 MB ଭିତରେ ହୋଇଥିବା ଦରକାର। ଦେଖନ୍ତୁ ମୁଁ ଆଧାର କାର୍ଡ଼ ଏଠି ଅପଲୋଡ଼ କରିଦେଉଛି। ତଳେ BKKY କାର୍ଡ଼ ନମ୍ବର ଯଦି ନଥିଲେ ନଦେବେ। ତାପରେ ଅପଲୋଡ଼, ଆପଣଙ୍କୁ କେଉଁଟା ଅପଲୋଡ଼ କରିବେ, ଦେଖନ୍ତୁ ଏଠି ଭୋଟର ଆଇଡ଼ି କିମ୍ବା ଆଧାର ଆପଣ ଏଠି ମଧ୍ୟ ଅପଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କୁ ଏଠି ଅପଡ଼େଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଅପଡ଼େଟ୍ରେ କ୍ଲିକ୍ କଲା ମାତ୍ରେ ଟିକେ ପ୍ରୋସେସ୍ ହେବ ଏଜୁକେସନାଲ୍ ଡିଟେଲ୍ସ। ତ ଏଠି ଆପଣଙ୍କ କେଉଁ ଏଜୁକେସନାଲ୍ ଡିଟେଲ୍ସ ରହିଛି ସେଇଟା ଦେବାକୁ ପଡ଼ିବ, ମାଟ୍ରିକ୍ କିମ୍ବା ଆପଣଙ୍କ ଗ୍ରାଜୁଏସନ୍ କିମ୍ବା ଆପଣଙ୍କ କେଉଁଟା ରହିଛି ସେଇଟା ଦେଇଦେବେ। ଏଠି ଆପଣଙ୍କୁ ଯେଉଁ କୋର୍ସ କରିଛନ୍ତି ସେଇ ନାଁ ଦେଇଦେବେ ଏଠି। ନେକ୍ସଟ ଆପଣଙ୍କୁ ଆପଣଙ୍କ କଲେଜ କିମ୍ବା ସ୍କୁଲର ନେମ୍ ଲେଖିଦେବେ, ତଳେ ନେମ୍ ଅଫ୍ ୟୁନିଭର୍ସିଟି ଆପଣଙ୍କର ଦେଇଦେବେ। ଦେଖନ୍ତୁ ନେମ୍ ଅଫ୍ ୟୁନିଭର୍ସିଟିରେ ଆପଣଙ୍କ ଯଦି ହାଇସ୍କୁଲର ସାର୍ଟିଫିକେଟ୍ ଦେଉଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡ୍ରି ଏଠି ଦେବାକୁ ପଡ଼ିବ, ବୋର୍ଡ଼ ଅଫ୍ ସେକେଣ୍ଡ୍ରି ଏଜୁକେସନ୍ ଦେବାକୁ ପଡ଼ିବ। ଏମିତି ଆପଣଙ୍କ ଯଦି ପ୍ଲସ୍ ଟୁ ଦେଇଛନ୍ତି ହାଇୟର୍ ସେକେଣ୍ଡ୍ରି ଏଜୁକେସନ୍, ଏମିତି ଆପଣଙ୍କ ଯେଉଁ ୟୁନିଭର୍ସିଟି ରହିଛି ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଇୟର୍ ଅଫ୍ ପାସିଂ ଆପଣ କେଉଁ ବର୍ଷରେ ଆପଣ ପାସ୍ କରିଥିଲେ ସେଇଟା ଦେବେ। ତାପରେ ନେକ୍ସଟ ଅପଡ଼େଟ୍ କ୍ଲିକ୍ କଲା ପରେ ହ୍ୟାଭ୍ ଏ ସେଲେରେଟ୍ ଜବ୍, ଏଠି ଆପଣଙ୍କ ଜବ୍ କରିଛନ୍ତି କି ସେଲେରୀ ପାଉଛନ୍ତି କି, ଯଦି ନୋ ତାହେଲେ ନୋ କରିବେ, ୟେସ୍ ୟେସ୍ କରିବେ। ଟାଇପ୍ ଅଫ୍ ସେଲେରୀ ଜବ୍, ଆପଣଙ୍କ ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ଆପଣଙ୍କ ପେ ହୋଲ୍ଡିଂ ଟ୍ୟାକ୍ସ ଯଦି ଅଛି ୟେସ୍ କରିବେ, ତାହେଲେ ନୋ କରିଦେବେ। ଓନ୍ ଅପରେଟେଡ୍ ଆଣ୍ଡ ଇଣ୍ଟରପ୍ରାଇଜେସ୍ ୱିଚ୍ ଇଜ୍ ରେଜିଷ୍ଟ୍ରେଡ୍ ୱିଥ୍ ଗଭ୍ଟ, ଆପଣଙ୍କ ଏଇଟାକୁ ୟେସ୍ କି ନୋ ସେଇଟା କରିଦେବେ। ତଳେ ଆପଣଙ୍କୁ ସିଲେକ୍ଟ ମନ୍ଥଲି ଇନକମ୍, ଆପଣଙ୍କୁ କେତେ ରହିଛି, ଆପଣ ମାସକୁ କେତେ କମଉଛନ୍ତି ସେଇଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ
ବିଜନେସ୍ କିମ୍ବା ଆପଣ ସରକାରୀ ନୌକରୀ କିମ୍ବା ଆପଣଙ୍କୁ କେଉଁ ପ୍ରକାର କାମ କରିଛନ୍ତି ଫାର୍ମର ଯଦି ରହିଥିଲେ ଫାର୍ମରରେ ଏଠି କ୍ଲିକ୍ କରିକି ଅପଡ଼େଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଅପଡ଼େଟ୍ରେ କ୍ଲିକ୍ କଲା ମାତ୍ରେ ଅପସନ୍ ଅଫ୍ ଡିଟେଲ୍ସ କ୍ୱିଟ୍ ସକ୍ସେସ୍ଫୁଲି, ତ ଆପଣ ଅପଡ଼େଟ୍ ସକ୍ସେସ୍ଫୁଲି ଏମିତି ଆପଣଙ୍କ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ, କମ୍ପ୍ଲିଟ୍ 100% କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରନ୍ତୁ, ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।